ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ଆସିଲା। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ଟିକେ ମିଳିଲା। ବର୍ଷାର ଆଗମନରେ ଧରାପୃଷ୍ଠ ଯେ ହସିଲା। କେତେ କେତେ ବୃକ୍ଷଲତା ସବୁଜ ଦିଶିଲା। ସୁଲୁସୁଲିଆ ପବନ ସହ ବର୍ଷା ଯେ ଆସିଲା। ଉତ୍ତପ୍ତ ଏ ପୃଥିବୀକୁ ଶୀତଳ କରିଦେଲା। ପବନର ତାଳେ ତାଳେ ବରଷା ଯେ ଝରିଲା। ବିଜୁଳି ସହ କେତେ ଘଡ଼ଘଡ଼ି ବି ମାରିଲା। ଅଦିନିଆ ବରଷାରେ ଖାଲଖମା ପୂରିଲା। ଛୋଟ ଛୋଟ ଲହଡ଼ିର ଧାର ଯେ ଦିଶିଲା। ବରଷାର ଆଶିଷରେ ଏ ଜଗତ ହସିଲା। ନାନା ରକମ ଫୁଲର ବାସ୍ନା ଯେ ବାସିଲା। ବୈଶାଖର ରଶ୍ମି ଏବେ ଛାଡ଼ି ଚାଲିଗଲା। ସବୁରି ମନରେ ଏବେ ଖୁସି ଭରିଗଲା।